ବଢ଼ିଆ ସମୟରେ ଆସିଲ ଅଜା। ଗୋଟେ ଖବର ଶୁଣିଲ ନା ନାଇଁ? ଆରେ, କଣ କଥା କି? ଆଜି ନାତିଆ ଭାରି ଖୁସି ଜଣା ପଡୁଛି। ଖୁସି ମାନେ ଶୁଣିଲେ ତମେ ବି ଖୁସିରେ ନାଚିବ। ବାହା ବାହାରି, କଣ ଖବର କି ନାତିଆ? ମୁଁ ବି ଟିକେ ଶୁଣେ। ଆରେ, କହିବି କଣ, ଟିଭି ଦେଖ, ନିଜେ ଜାଣିବ। ଆଚ୍ଛା, ଚଳେଇଲୁ, ଦେଖିବା। ନବୀନ ପଟ୍ଟନାୟକଙ୍କ ସରକାରଙ୍କ ପଞ୍ଚମ ପାଳିର ଆଜି ଚତୁର୍ଥ ବର୍ଷ ପୂର୍ତ୍ତି ହୋଇଛି। ଆଉ ଏହି ଅବସରରେ ରାଜ୍ୟ ସରକାର ଏକ ବଡ଼ ଯୋଜନା କାର୍ଯ୍ୟକାରୀ କରିବେ ବୋଲି ଘୋଷଣା କରିଛନ୍ତି, ଯେଉଁ ଯୋଜନାକୁ ରାଜ୍ୟ କ୍ୟାବିନେଟ୍ ଲଗାଇଛି ମୋହର। ସେହି ଜନକଲ୍ୟାଣ ଯୋଜନାର ନାଁ ହେଲା ମୋ ଘର ମୋ ଘର। ଯୋଜନାରେ ଦିଆଯିବ ସବସିଡିଯୁକ୍ତ ଋଣ। ନୂଆ ଘର ନିର୍ମାଣ, ସମ୍ପ୍ରସାରଣ କିମ୍ବା ଉନ୍ନତିକରଣ ପାଇଁ ଏହି ଋଣ ଦିଆଯିବ। ଏଥିରେ 1 ଲକ୍ଷ ଟଙ୍କାଠାରୁ ଆରମ୍ଭ କରି ସର୍ବାଧିକ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ଦିଆଯିବ, ଯାହାକୁ ହିତାଧିକାରୀମାନଙ୍କୁ 10 ବର୍ଷରେ ସୁଝିବା ପାଇଁ ପଡ଼ିବ। ସର୍ବାଧିକ 3 ଲକ୍ଷ ଟଙ୍କାର ଋଣ ନେଲେ 70 ହଜାର ଟଙ୍କା ପର୍ଯ୍ୟନ୍ତ ଛାଡ଼ ମିଳିବ। ଅର୍ଥାତ୍ ହିତାଧିକାରୀଙ୍କୁ 10 ବର୍ଷରେ 2 ଲକ୍ଷ 30 ହଜାର ଟଙ୍କା ସୁଝିବା ପାଇଁ ପଡ଼ିବ। ନଜର ପକାନ୍ତୁ, କାହାକୁ ମିଳିବ ଏହି ମୋ ଘର ଋଣ? କଚ୍ଚା ଘର କିମ୍ବା ଗୋଟିଏ କୋଠରୀ ଥିବା ଛାତ ଘର ଥିଲେ ଏହି ଋଣ ମିଳିପାରିବ, କିମ୍ବା ଯଦି କୌଣସି ଲୋକ ପୂର୍ବରୁ ସରକାରଙ୍କର କୌଣସି ଗୃହ ନିର୍ମାଣ ଯୋଜନାରେ ଉପକୃତ ହୋଇନଥିବେ, ସେ ମଧ୍ୟ ଏହି ଯୋଜନାରେ ସାମିଲ ହୋଇପାରିବେ। 70 ହଜାର ଟଙ୍କାରୁ କମ୍ ପରିମାଣର ସରକାରୀ ସହାୟତା ରାଶି ପାଇଥିଲେ ମଧ୍ୟ ମୋ ଘର ଋଣ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇପାରିବେ। ସବୁଠୁ ବଡ଼ ଯୋଗ୍ୟତା ହେଲା ପରିବାରର ମାସିକ ଆୟ 25 ହଜାର ଟଙ୍କାରୁ କମ୍ ଥିବ, ବ୍ୟକ୍ତିଗତ ବ୍ୟବହାର ପାଇଁ ଚାରିଚକିଆ ଯାନ ନଥିବ, ସରକାରୀ କିମ୍ବା ସରକାରୀ ଉଦ୍ୟୋଗର ନିୟମିତ କର୍ମଚାରୀ ହୋଇନଥିବେ, ପରିବାରର କୌଣସି ସଦସ୍ୟ ସରକାରୀ ପେନ୍ସନଭୋଗୀ ହୋଇନଥିବେ। ସେହିଭଳି 5 ଏକରରୁ କମ୍ ଜଳସେଚିତ ଜମି କିମ୍ବା 15 ଏକରରୁ କମ୍ ଅଣଜଳସେଚିତ ଜମି ଥିଲେ ମୋ ଘର ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ନାତିଆ। ହଁ ଅଜା। ଆଗକୁ କଣ ଅଛି ଜାଣିଛୁ ନା? କଣ କି ଅଜା? ମୁଁ ଜାଣିନି। ଆରେ ବୋକା, ଆଗକୁ ପରା ଇଲେକ୍ସନ ଅଛି, ସେଥିପାଇଁ ଏ ଯୋଜନା ବାହାରିଛି। ଠିକ କଥା ଯେ ଅଜା, ଇଲେକ୍ସନ ସହିତ ଏ ଯୋଜନାର ସମ୍ପର୍କ କଣ? ପ୍ରତ୍ୟେକ ଇଲେକ୍ସନ ଆସିଲେ ଏ ସରକାର ତାର ଯୋଜନା ଗୋଟେ ବାହାର କରିବ ହିଁ କରିବ। ତାହା ତ ଠିକ କଥା। ଇଲେକ୍ସନ ସମୟ ଆସିଲେ ହିଁ ଯୋଜନା ଗୁଡ଼ାକ ବାହାରୁଛି। ତୁ ଦେଖିବୁ ନାତିଆ, ଏ ମୋ ଘର ଯୋଜନା ବି ଯୋଗ୍ୟତା ହିତାଧିକାରୀ ପାଇବେନି, ବରଂ ବଡ଼ ବଡ଼ିଆ ଲୋକମାନେ ହିଁ ପାଇବେ। ଏମିତି କେମିତି ଅନ୍ୟମାନେ ପାଇବେ? ତାର ବି ତ କିଛି ନିୟମ ଅଛି ନା? ଆରେ ବାବୁ, ନିୟମ ତ ଅଛି, ହେଲେ ଲାଞ୍ଚ ନ ପଡ଼ିଲେ ନିୟମ ଖାଲି କାଗଜ ପତ୍ରରେ ରହିବ। ହେଲେ ଦେଖିଲା ବେଳକୁ ଧନୀମାନେ ମୋ ଘର ଯୋଜନାର ଲାଭ ପାଇବେ, ଗରିବ ହନ୍ତସନ୍ତ ଆଗରୁ ଥିଲା, ଆଗକୁ ବି ରହିବ। ତମ କହିବା କଥା ମଧ୍ୟ ଠିକ ଅଜା। ଗୋଟେ ଗରିବ ଲୋକକୁ ଲାଞ୍ଚ ମାଗିଲେ କୋଉଠୁ ଦବ? ଟଙ୍କା ଖର୍ଚ୍ଚ ନ କଲେ ତ ଏ ବାବୁମାନେ ଲୋନ୍ କରେଇ ଦେବେନି। ଜାଣିଛୁ ନାତିଆ, ତୁ ବି ଆଉ ସରକାର ଯୋଜନା ବାହାର କରିଛି ଠିକ, କିନ୍ତୁ ଏ ନେତା, ମନ୍ତ୍ରୀ, ଅଫିସର ମାନେ, ଛୋଟଠୁ ବଡ଼ ସରକାରୀ କର୍ମଚାରୀ ମାନେ ଲାଞ୍ଚ ନେଇ କାମ କରିବାରୁ ଆମ ଭଳି ଗରିବ ଲୋକ ଯୋଜନା ମାନଙ୍କରୁ ବାଦ ପଡୁଛୁ। ଠିକ କଥା କହିଲ ଅଜା। ଗରିବ ଲୋକ, ମଧ୍ୟବର୍ତ୍ତୀ ଲୋକ ହିଁ ଅଜା ସୁବିଧା ପାଇବା ପାଇଁ ଲୋକଙ୍କ ଧାର କରଜ କରି ଲାଞ୍ଚ ବି ଦେଉଛନ୍ତି। ହେଲେ ପଇସା ଖାଇ ବି ବାବୁମାନେ ତାଙ୍କ କାମ କରି ଦେଉନାହାନ୍ତି। ଏଇଟା ଖାଲି ଭୋଟ ଆଦାୟ କରିବା ପାଇଁ ଗୋଟେ ଗୋଟେ ଷଡ଼ଯନ୍ତ୍ରରେ ନାତିଆ, ରାଜନୀତି ପରେ ନାତିଆ ଏଇଟା। କି କଥା କହିଲ ମ, ନିରାଟ ସତ୍ୟ କଥା, କେହି ବୁଝିପାରୁନାହାନ୍ତି। ବୁଝିଲି ତୁ ନାତିଆ। ହଉ, ମୁଁ ଯାଏ ତାହେଲେ। ଆଜ୍ଞା ଅଜା।